କବିତାର ଶୀର୍ଷକ ନିଆଁ ଗୋଳ। କାହା ମଗଜର ଏ ନିଆଁ, କାହା ମଗଜର ଏ ନିଆଁ କିଏ ସୁତୁରେଇ ପବନରେ ସୁଲୁକେଇ ଦେଲା। ଐସୁଲକ୍ଷଣୀ ଅଣ୍ଟିର ସୁତେନିଆ ଖୋସଣିରୁ ଖସି ଢାପିଲା ତା ପାଟ ଶାଢ଼ୀ ଶାଗୁଆ ଓଢ଼ଣୀ। ଖୋସାରେ ଫୁଟେଇ କୁଢ଼ କୁଢ଼ ନିଆଁ କଢ଼ ଜଳିଲା ସିନ୍ଦୁର ସୀମନ୍ତ ସିନ୍ଥିର। କାହା ମଗଜର ଏ ନିଆଁ କିଏ ସୁତୁରେଇ ପବନରେ ସୁଲୁକେଇ ଦେଲା। ଧାଡ଼ି କରି ଥାଟ ଧରି ଛାଇ ପରି ଠିଆ ହେଲେ ଗଛମାନେ ଗୋଟେ ପରେ ଗୋଟେ ଡେଙ୍ଗା ଡେଙ୍ଗା ଅଘାସୁର ଅଙ୍ଗାର ଦେହରେ। ଧାଡ଼ି କରି ଥାଟ ଧରି ଛାଇ ପରି ଠିଆ ହେଲେ ଗଛମାନେ ଗୋଟେ ପରେ ଗୋଟେ ଡେଙ୍ଗା ଡେଙ୍ଗା ଅଘାସୁର ଅଙ୍ଗାର ଦେହରେ। ପବନର ଗର୍ଭ ଜଳେଇଲେ ନିଆଁ ନିଶ୍ୱାସରେ। ପହିଲେ ଜଙ୍ଗଲ ଜଳିଲା, ପହିଲେ ଜଙ୍ଗଲ ଜଳିଲା। ଜଳୁଥିଲେ କୀଟ ଜନ୍ତୁ ଜାନୁଆର ମୁକ୍ତି ଦୌଡ଼ରେ ମଲେ ଯାଇ କିଛି କିଛି ଅଧା ଜଳା ଦୂର ଦୂରାନ୍ତରେ। କେହି କେହି ଜହ୍ନରେ ପୋଖରୀ ଦେଖି ଧାଇଁ ଧାଇଁ ଜଳିଗଲେ ଅଜସ୍ର ଶୋଷରେ। ମୁକ୍ତି ଦୌଡ଼ରେ ମଲେ ଯାଇ କିଛି କିଛି ଅଧା ଜଳା ଦୂର ଦୂରାନ୍ତରେ। କେହି କେହି ଜହ୍ନରେ ପୋଖରୀ ଦେଖି ଧାଇଁ ଧାଇଁ ଜଳିଗଲେ ଅଜସ୍ର ଶୋଷରେ। ସହର ଜଳିଲା, ସହର ଜଳିଲା। ଜଳିଗଲା ଗାଁ ସାହି ବସ୍ତି ଝୁମ୍ପୁଡ଼ି ଘର। ଏ ଦୁଆରୁ ସେ ଦୁଆର, ଏ ଦେହରୁ ଆର ଦେହ। ଏ ମନରୁ ସେ ମନକୁ ନିଆଁ ଝୁଲ କୌତୁକ ଡିଆଁ ମାରିଦେଲା। ଏ ମନରୁ ସେ ମନକୁ ନିଆଁ ଝୁଲ କୌତୁକ ଡିଆଁ ମାରିଦେଲା। ନିରନ୍ତର ସ୍ନେହର ବୈକୁଣ୍ଠ କୁହୁଳି କୁହୁଳି ମଥାନ ଧଇଲା। ନିରନ୍ତର ସ୍ନେହର ବୈକୁଣ୍ଠ କୁହୁଳି କୁହୁଳି ମଥାନ ଧଇଲା। ଜଳିଲା ମନ୍ଦିର ମସଜିଦ୍ ଗିର୍ଜା ଗୁରୁଦ୍ୱାର। ନାମଜାରି ହୋଇପାରି ନଥିବା ଈଶ୍ୱରଙ୍କ ଘର ବାଡ଼ି ପଟା ନିଜାରତରେ ନଥି ଗାଦି ଉପରେ ପୋଥି ଜଳିଗଲା। ଜିଏସ୍ଟି ଲାଗିବାକୁ ବାକି ଥିବା ଟଙ୍କିକିଆ ଭୋଗ ଓ ମଝି ବାଟରୁ ହଡ଼ପ ହୋଇଥିବା ଅଧା ପେଟକୁ ଓଦା କୋନାର ଆଶ୍ୱାସନା ଜଳି ଯାଉଥିଲେ। ଅଧା ପାଲିରେ ଜଳିଗଲେ ପୋଖରୀ ହୁଡ଼ାରୁ ଦୈବାତ୍ ମିଳି ଯାଇଥିବା ପରୀର କେଇ ଖଣ୍ଡି କାଉଁରୀ ହାଡ଼ରୁ ତିଆରି ତିମିକାଠି କାଲିକା କ୍ଷେତର ବିହନ ଜଳି ଯାଉଥିଲେ ଓଳିଆ ଭିତରେ। ବାଟ ବାଆଁରେଇ ଉଣ୍ଡି ମାରୁଥିବା ବାକିଆ ଭୋକଙ୍କ ଅପେକ୍ଷାରେ ଅଇଁଠା ଭାତ ଓ ତିଅଣ ଜଳୁଥିଲେ ଓଳିଆ ଗଦାରେ ଫିଙ୍ଗା ସରିଥିବା ଖଲିପତରରେ। ତାପରେ ଟିଭିର ପରଦା ଜଳିଲେ, ତାପରେ ଟିଭିର ପରଦା ଜଳିଲେ। ସବୁକିଛି ଜଳି ଯାଉଥିବାର ବୃତ୍ତଚିତ୍ର ଫଟୋ ଭିଡ଼ିଓରେ। ମଗଜ ପଜେଇ ସମାଜର ସତର୍କ ପ୍ରହରୀ କିଛି କଣ୍ଟି କୋଡ଼ି ଦା ହାତୁଡ଼ି ହଳ ଲଙ୍ଗଳକୁ ସଙ୍ଗାରେ ଫୋପାଡ଼ି ବସିଥିଲେ ଆସି ସେ ନିଆଁକୁ ଚାରିପଟୁ ଘେରି ଖଣ୍ଡେ ଖଣ୍ଡେ ରୁଟି ସେକା ଧରି। ନିଆଁ ଧାସରେ ତାଙ୍କ ଆଖି ଜଳୁଥିଲା ନିଆଁଠାରୁ ତେଜରେ ଆହୁରି। ନିଆଁ ଧାସରେ ତାଙ୍କ ଆଖି ଜଳୁଥିଲା ନିଆଁଠାରୁ ତେଜରେ ଆହୁରି। ନିଶ୍ୱାସ ମହକୁଥିଲା ନିଆଁଠାରୁ ଖରତର ଭୋକରେ ଆହୁରି। ଉପସ୍ଥାପକ ନିର୍ଦ୍ଦିଷ୍ଟ ଜଣକ ଆଡ଼େ ଠେଲି ଦେଉଥିଲେ ଦରପୋଡ଼ା ହାଡ଼ ଖଣ୍ଡେ ଖଣ୍ଡେ। କେହି କିଛି ନ ଦେଖିବା ପରି ତେଜି ରଖିବାକୁ କିଛିକ୍ଷଣ ସେପଟର ଆଞ୍ଚକୁ ଆହୁରି। ଉପସ୍ଥାପକ ନିର୍ଦ୍ଦିଷ୍ଟ ଜଣକ ଆଡ଼େ ଠେଲି ଦେଉଥିଲେ ଦରପୋଡ଼ା ହାଡ଼ ଖଣ୍ଡେ ଖଣ୍ଡେ। କେହି କିଛି ନ ଦେଖିଲା ପରି ତେଜି ରଖିବାକୁ କିଛିକ୍ଷଣ ସେପଟର ଆଞ୍ଚକୁ ଆହୁରି। ସେତେବେଳେ କେହି କ'ଣ ଭାବିଥିବ, ସେତେବେଳେ କେହି କ'ଣ ଭାବିଥିବ ନିଆଁ ଘେରିରେ ଝାଉଁଳି ପଡ଼ିଥିବା ନିରୀହ ଆତ୍ମାଟେ ପେଟ ତଳେ ଅବୋଧ ଶିଶୁଙ୍କୁ ଆପଟ କରି ହରିଣୀଟେ ପରି ବିକଳରେ ଉପରକୁ ଚାହିଁ ରହିଥିବ।
ସେତେବେଳେ କେହି କଣ ଦେଖିଥିବ, କେହି କଣ ଦେଖିଥିବ ଆଖିର ନୀରବ ଆର୍ତ୍ତିରେ ଆକାଶର କୋଉ କଣରେ ଶ୍ୟାମମେଘ ଛାତି ଫାଟିଥିବ। ଆକାଶର କୋଉ କଣରେ ଶ୍ୟାମମେଘ ଛାତି ଫାଟିଥିବ।